ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ଆମେ ଯେତେବେଳେ ଫୁଲକୋବି ବନେଇଥାଉ, ତା'ର ପତ୍ର ବା ତା'ର ଡେଣ୍ଠାକୁ ଆମେ ଫିଙ୍ଗି ଦେଇଥାଉ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫୁଲକୋବି ପତ୍ରର ଭଜା, ଯାହାକି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଫୁଲକୋବିର ତା ପତ୍ରକୁ ନେଇ ଆସିଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ଭାତ କିମ୍ବା ଖାଲି ଖାଇବାର ତା'ର ମଜା କିଛି ଅଲଗା ଥାଏ। ଏହି ରେସିପିରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଇଠି କିଛି କଅଁଳି କଅଁଳି ନେଇ ଆସିଛି ଫୁଲକୋବିର ପତ୍ରକୁ। ଏବେ ଦେଖନ୍ତୁ, ଏହି ପତ୍ରକୁ ଭଲ ଭାବେ ଧୋଇ ତାକୁ ମୁଁ କାଟି ନେବି। ଏବେ ଦେଖନ୍ତୁ, ମୁଁ ଏଇଠି ଏହି ପତ୍ରକୁ ଭଲ ଭାବେ କାଟି ତାକୁ ଧୋଇ ଆଣିଛି। ପୁରା ଛୋଟ ଛୋଟ ସାଇଜରେ କାଟିବେ, ତାହେଲେ ଯାଇ ଏହି ଶାଗଟି ବହୁତ ଭଲ ଭାବେ ସିଝି ପାରିବ ଏବଂ ତା'ର ଟେଷ୍ଟ ବହୁତ ଭଲ ଆସିବ। ଫୁଲକୋବି ଶାଗ ଭାଜିବା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଉଛି। କରେଇ ଟିକେ ଗରମ ହେଇଯିବା ପରେ ଆମେ ଯେଉଁ ଧୋଇ ରଖିଥିଲେ କୋବି ଶାଗର ପତ୍ରକୁ, ଏବେ ସେଇ ପତ୍ରକୁ ପକାଇ ନେବା ଏହି କରେଇ ଉପରେ। ଏବେ ପକାଇ ସାରିବା ପରେ ମୁଁ ସେଥିରେ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବି ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ତାକୁ ବହୁତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ଶାଗରେ ଲୁଣ ଚାରିଆଡ଼େ ଯାଇ ଲାଗିପାରିବ। ଆପଣମାନେ ତ ଜାଣିଥିବେ, ଶାଗରେ ଲୁଣ ପଡ଼ିଲା ମାନେ ତା'ର ଟେଷ୍ଟ କେତେ ସୁନ୍ଦର ଲାଗେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏବେ ଏହି ଶାଗକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଆପଣମାନେ ବି ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ତା'ର କଭର୍ କାଢ଼ି ସାରିଲା ପରେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଶାଗରୁ ଯାହା ବି ପାଣି ବାହାରିବ, ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବେ। ଏବେ ସେହି କରେଇ ଉପରେ ତାକୁ ଭଲ ଭାବେ ଗରମ କରି ସେଥିରେ ଟିକେ ତେଲ ପକାଇ ନେବା ଶାଗ ଛୁଙ୍କିବା ପାଇଁ। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ରସୁଣ ଏବଂ ଲଙ୍କାର ଛେଚାକୁ। ଆପଣମାନେ ଆପଣଙ୍କ ହିସାବରେ ରସୁଣ ଏବଂ ଲଙ୍କାର ଛେଚା ଦେଇପାରିବେ। ଲଙ୍କା ଟିକେ ଅଧିକା ଦେଲେ ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ ଶାଗରେ। ଏବେ ସେଇ ରସୁଣ ଲଙ୍କାକୁ ଭଲ ଭାବେ ତେଲରେ ଭାଜି ନେବା, ଯେ ପର୍ଯ୍ୟନ୍ତ ରସୁଣ ଲଙ୍କାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଆପଣମାନେ ବି ଏହି ଫୁଲକୋବିର ଶାଗକୁ ନିଶ୍ଚୟ ଟ୍ରାଏ କରନ୍ତୁ ଭାଜିବା ପାଇଁ ଏବଂ ଏହାର ଟେଷ୍ଟ କେମିତି ଆସୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ରସୁଣ ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ବଡ଼ି। ଆପଣମାନେ ବି ନିଶ୍ଚୟ ବଡ଼ି ଏଡ଼୍ କରନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ଆହୁରି ଭଲ ଆସିବ ଶାଗରେ। ଏବେ ଏହି ବଡ଼ିକୁ ଭଲ ଭାବେ ମିଶାଇ ନେବା ରସୁଣ ଏବଂ ଲଙ୍କା ସହିତ, ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ରସୁଣ, ଲଙ୍କା ଏବଂ ବଡ଼ିର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ରସୁଣ, ଲଙ୍କା ଏବଂ ବଡ଼ି ତେଲରେ ଭଲ ଭାବେ ଭାଜି ହେଇଯିବା ପରେ ଆମେ ଯେଉଁ ଛାଙ୍କି ରଖିଥିଲେ ଶାଗକୁ, ଏବେ ସେଇ ଶାଗକୁ ପକାଇ ନେବା ଏହି ରସୁଣ, ଲଙ୍କା ଏବଂ ବଡ଼ି ସହିତ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ଶାଗକୁ ମୁଁ ରସୁଣ, ଲଙ୍କା ଏବଂ ବଡ଼ି ସହିତ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ବି ଥରେ ଏହିପରି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଏହାର ଟେଷ୍ଟ ନିଶ୍ଚୟ ବହୁତ ଭଲ ଆସିବ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୋତେ ତ ବହୁତ ଭଲ ଲାଗେ ଏହି ରେସିପି, ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏହି ରେସିପିକୁ ସେୟାର କରିନେଲି। ଏବେ ଆମର ପ୍ରସ୍ତୁତ ହେଇଛି ଫୁଲକୋବି ଶାଗ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଆହୁରି ଗୋଟେ କୁକିଂ ଚ୍ୟାନେଲ୍ର ଭିଡ଼ିଓ ରହିଛି, ଆପଣମାନେ ସେଇ ଚ୍ୟାନେଲ୍କୁ ଯାଇ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଉପରେ ଟ୍ୟାଗ୍ କରିଦେବି। ଆପଣମାନେ ଏଇ ଚ୍ୟାନେଲ୍କୁ ଯେତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ଚ୍ୟାନେଲ୍କୁ ବି ସେତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଗୋଟେ ଜମା ବି ଭୁଲିବେନି। ଆପଣମାନେ ବି ଫୁଲକୋବିର ପତ୍ର ଏବଂ ଡେଣ୍ଠାକୁ ଏହିପରି ଭାବେ ଭାଜିକି ନିଶ୍ଚୟ ଟ୍ରାଏ କରନ୍ତୁ ଖାଇବା ପାଇଁ ଆଉ ଏହାର ଟେଷ୍ଟ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ସତ କହୁଛି, ଏହି ରେସିପିର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ପଖାଳ ଭାତ କିମ୍ବା ଖାଲିରେ ବି ଆପଣମାନେ ଖାଇପାରିବେ ଏହି ରେସିପି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।